ନମସ୍କାର। ବାଲେଶ୍ୱର ଏଫଏମ୍ କଲେଜରେ ଯାହା ଘଟିଲା, ସେଠି ବୈଜୟନ୍ତ ପଣ୍ଡା କଣ ପାଇଁ ଯାଇକି ସିକ୍ୟୁରିଟି ଗାର୍ଡ ହେଇକି ଜଗି ନଥିଲେ, ମୁଁ ଆଜ୍ଞା ପଚାରିବାକୁ ଚାହୁଁଛି। ସେ ଝିଅଟି ଯେତେବେଳେ ତା ଦେହରେ ଆଜ୍ଞା ନିଆଁ ଲଗେଇଦେଲା, ପେଟ୍ରୋଲ ପକେଇକି, କିରୋସିନ ପକେଇକି, ସେତେବେଳେ ବୈଜୟନ୍ତ ପଣ୍ଡା ଆଉ ତା ଓଟିଭି କଣ ପାଇଁ ସେଠି ସିକ୍ୟୁରିଟି ଗାର୍ଡ ହେଇନଥିଲେ, ମୁଁ ପଚାରିବାକୁ ଚାହୁଁଛି। ତମର ଦମ ଅଛି ଯଦି ଆଜ୍ଞା ଉତ୍ତର ଦିଅ। ତମେ କିଟ୍ରେ ଯାଇ କହୁଥିଲ ଯେ ଯାହା ଘଟୁଛି ଆଜ୍ଞା ଅଚ୍ୟୁତ ସାମନ୍ତ ସେଥିପାଇଁ ଦାୟୀ, କିଟ୍ ସେଥିପାଇଁ ଦାୟୀ। ଅନ୍ୟ କୌଣସି ଲୋକକୁ ଆପଣ କାଠଗଡାକୁ ଟାଣୁନଥିଲେ, କେବଳ କିଟ୍ ଆଣ୍ଡ ଅଚ୍ୟୁତ ସାମନ୍ତ। ଆଜି ବୈଜୟନ୍ତ ପଣ୍ଡା ଆଉ ସେ ଓଟିଭି କୁ କାହିଁକି କାଠଗଡାକୁ ଟଣାଯିବ ନାହିଁ, ସେ ବୈଜୟନ୍ତ ପଣ୍ଡା ଝାଟିଆ ଜବାବ ଦଉ। ମୁଁ କାହିଁକି କହୁଛି, ଘଟଣାର 8 ଦିନ ପୂର୍ବରୁ ଆଜ୍ଞା ବୈଜୟନ୍ତ ପଣ୍ଡାଙ୍କର ଓଟିଭି କୁ ଡାକିକି ସେ ଝିଅଟି ଆଜ୍ଞା ବାଇଟ୍ ଦେଇଥିଲା। ତା ସହିତ କଣ କଣ ଘଟୁଛି, ତାକୁ କିଏ କିଏ ଆଜ୍ଞା ଫେଭର ମାଗୁଛନ୍ତି, ସବୁ କଥା ଆଜ୍ଞା ସେ କହିଥିଲା। ତାହେଲେ ସେଠି ବୈଜୟନ୍ତ ପଣ୍ଡା କାହିଁକି ଚେୟାର ପକେଇକି ସିକ୍ୟୁରିଟି ଗାର୍ଡ ହେଲା ନାହିଁ? କାହିଁକି ଓଟିଭି ଯାଇ ସେଠି ଚେୟାର ପକେଇକି ସିକ୍ୟୁରିଟି ଗାର୍ଡ ହେଲା ନାହିଁ? ଏଥିପାଇଁ ଦାୟୀ କଣ ଓଟିଭି ନୁହେଁ, ବୈଜୟନ୍ତ ପଣ୍ଡା ନୁହେଁ କି? ଆପଣ କଣ ଭାବୁଛନ୍ତି? ଏମାନେ ଦିନରେ ଆଜ୍ଞା ଆଖିରେ ଆଙ୍ଗୁଠି ପୁରେଇ ଦେବେ। ମୁଁ କାହିଁକି କହୁଛି, ଏ ଯୋଉ ଘଟଣା ଆପଣ ମିଡିଆରେ ଯାହା ସବୁ ଦେଖୁଛନ୍ତି, ହଁ କିଛି ମାତ୍ରାରେ ସତ୍ୟତା ଅଛି, କିନ୍ତୁ ଯାହା ମିଡିଆ ଦେଖାଉଛି ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା ନୁହେଁ। ସେଠି ଯୋଉ ଏଫଏମ୍ କଲେଜ ରହିଲା, ସେଠି ଏବିଭିପି, ଯୋଉ ବିଜେପିର ତଥାକଥିତ ଭାରତ ବର୍ଷର ସବୁଠୁ ବଡ ଛାତ୍ର ସଂଗଠନ ଆଜ୍ଞା, ଦୁଇଟା ସଂଗଠନ ତାର ଅଛି। ସେଠି ଦୁଇଟା ନେତା ଆଜ୍ଞା ପରସ୍ପର କାହା ଭିତରେ ଆଜ୍ଞା ପଡେନି, ମାଡଗୋଳ ଲାଗନ୍ତି, ହଣାହଣି ପର୍ଯ୍ୟନ୍ତ କଥା ବିଗତ ଦିନରେ ଯାଇଛି, ଆପଣମାନେ ମିଡିଆରେ ଦେଖିଥିବେ। ଏମାନଙ୍କ ଭିତରେ ଗୋଟେ ରେସ୍ ଚାଲିଥିଲା ଯେ ଏବିଭିପି ତରଫରୁ କିଏ କ୍ୟାଣ୍ଡିଡେଟ୍ ହବ। ଯୋଉ ଗୋଷ୍ଠୀ ଏ ଯୋଉ ମହିଳାଙ୍କ ବିରୁଦ୍ଧରେ ଥିଲା, ଏ ମହିଳା ହଉଛନ୍ତି ଏବିଭିପି ର କାର୍ଯ୍ୟକର୍ତ୍ତା। ଇଏ ମହିଳା ଯୋଉ ଗୋଷ୍ଠୀରେ ଥିଲେ, ସେ ଗୋଷ୍ଠୀ ଆଜ୍ଞା ୟାଙ୍କୁ ଆଶ୍ୱାସନା ଦେଇଥିଲା ଯେ ଏ ମହିଳା ଏବେ ଏବିଭିପି ର ଅଫିସିଆଲ କ୍ୟାଣ୍ଡିଡେଟ୍। ଆଉ ଯୋଉ ବିରୋଧୀ ଗୋଷ୍ଠୀ ରହିଲା, ସିଏ ଆଉ କାହାକୁ କଥା ଦେଇଥିବେ। ତେଣୁକରି ଇଏ ଦି ଜଣଙ୍କ ଭିତରେ ଲଢେଇ ଭିତରେ ଯୋଉ ଗୋଷ୍ଠୀ ଏ ମହିଳା ଜଣଙ୍କୁ ବିରୋଧ କରୁଥିଲା, ସେ ଗୋଷ୍ଠୀଟି ଆଜ୍ଞା ବୋଧ ହୁଏ ସେଠି ଅଧିକ ଶକ୍ତିଶାଳୀ। ସେଇଥିପାଇଁ ଆଜ୍ଞା ଇଏ କାଇଦା କଟକଣା କରିକି ସେ ଝିଅଟିର ଯୋଉ ରହିଛି ଆମର ଆଟେଣ୍ଡାନ୍ସ, ତାକୁ କମେଇ ଦେଲେ 70%। 75%ରୁ କମେଇ ଦେଲା ପରେ ନା ଗୋଟେ ଝିଅ ଏକ୍ଜାମ ଦେଇପାରିବ, ନା ସେଠି ଛାତ୍ର ସଂସଦ ନିର୍ବାଚନ ଲଢିପାରିବ। ଯାହା ଫଳରେ ଏ ଝିଅଟି ଆଜ୍ଞା ମାନସିକ ଦୁଶ୍ଚିନ୍ତାରେ ରହିଲା ଯେ ଏମାନେ ଯେତେବେଳେ ଏ ଝିଅଟି ଆଜ୍ଞା ସେଠି ପପୁଲାର ଲିଡର, ନୋ ଡାଉଟ। ସେଠି ଅନେକ ସମୟରେ ପ୍ରୋଟେଷ୍ଟ ହଉ, ତାଙ୍କର କଣ ଗୋଟେ ଟୁଙ୍ଗି ଅଛି, ସେ ଟୁଙ୍ଗିରେ ଏବିଭିପି ର କାର୍ଯ୍ୟକର୍ତ୍ତା ମଧ୍ୟ ଯାଇକି ବସନ୍ତି। ଯୋଉମାନେ ସେଠିକାର ସେ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ବଡ ବଡ ନେତା, ସେମାନେ ଯାଇକି ବସନ୍ତି। ତାଙ୍କର ଫଟୋ ଆପଣ ଦେଖନ୍ତୁ। ସେଇମାନେ ସେଠି ଯାଇକି ବସିବା ଫଳରେ ଇଏ ଯୋଉ ଅନ୍ୟ ଗୋଷ୍ଠୀର ପାୱାର ବଢିଲା କେମିତି, ଏମାନେ ତାଙ୍କୁ କାହିଁକି ବିରୋଧ କରୁଥିଲେ, କଲେଜରେ କାହାକୁ କହିଲେ ଯେ ତାର ଯୋଉ ଆଟେଣ୍ଡାନ୍ସ ରହିଲା କମାଗଲା, ଏଇଟା ତଦନ୍ତର ଏବେ ବିଷୟ। କିନ୍ତୁ ଓଟିଭି କାହିଁକି ଏଇଟାକୁ ବଜଉନି? ସେ ଝିଅଟିର ଯେତେବେଳେ ଆଟେଣ୍ଡାନ୍ସ କମେଇ ଦିଆଗଲା, ସେ ଝିଅଟି ନିର୍ବାଚନ ଲଢି ପାରିବନି, ହାରାସମେଣ୍ଟ ହେଲା। ତାପରେ ତାକୁ ନାହିଁ ନଥିବା ଅସୁବିଧା, ଯୋଉ ଏଇ ଯୋଉ ଶଳା ଥାର୍ଡ ଗ୍ରେଡ ପ୍ରଫେସର ଯୋଉ କରୁଥିଲା ଆମର, ତାକୁ କଣ ଫେଭର ମାଗୁଥିଲା, ଆଉ ଏଇ ଯୋଉ ପ୍ରିନ୍ସିପାଲ ଔକାତଲେସ୍, ତାକୁ କୋଉ ଭାଷାରେ କହି ମୁଁ ବୁଝିପାରୁନି, ସିଏ ତାକୁ ସେ କଲେଜରେ ଚାପି ଦେବାକୁ ଯୋଉ ଘଟଣାକୁ ଚାହୁଁଥିଲା। ଇଏ ମହିଳାଟି ପୁଣି, ଝିଅଟି ପୁଣି ଆଜ୍ଞା ଏବିଭିପି ର ଲେଟର ପ୍ୟାଡରେ ଲେଖିକି ଦେଇଥିଲା ଯେ ତା ସହିତ କଣ କଣ ଘଟୁଛି। ଲେଖିକି ଦେଇଥିଲା ଯେ ତାକୁ ଯଦି ନ୍ୟାୟ ନ ମିଳେ, ସେ ଆଜ୍ଞା ଆତ୍ମହତ୍ୟା କରିବ। ସବୁ ଜିନିଷ ସେ ଲେଖିକି ଦେଇଛି। କିନ୍ତୁ ଏବିଭିପି କଣ ପାଇଁ ଚୁପ୍ ବସିଥିଲା? କଲେଜ ପ୍ରଶାସନ କଣ ପାଇଁ ଚୁପ୍ ବସିଥିଲା? କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆ ହେଇନଥିଲା ସେ ମାଷ୍ଟର ବିରୁଦ୍ଧରେ, ଯାହା ଫଳରେ ଗୋଟେ ଝିଅଟି ଆଜ୍ଞା ତା ଦେହରେ ନିଆଁ ଲଗେଇକି ଏବେ ତା ଜୀବନ ଚାଲିଯିବ କି ସେ ବଞ୍ଚିବ, ଭଗବାନଙ୍କ ଉପରେ ସେଟା ଛାଡି ଦିଆଯାଇଛି। ଆମେ ସମସ୍ତେ ତାକୁ ପ୍ରାର୍ଥନା କରୁଛୁ ଝିଅଟି ଆଜ୍ଞା ବଞ୍ଚି ଯାଉ। କିନ୍ତୁ ବଞ୍ଚିଲେ ସେ ଆଜ୍ଞା କେତେ କଷ୍ଟ ପାଇବ, ଆପଣ ମାନେ ଭାବନ୍ତୁ। ଏଇ କିଛି ଯୋଉ ଫେଭର ମଗା ଲେକ୍ଚର ମାନଙ୍କୁ କଣ କରିବା ଦରକାର ଜାଣିଛନ୍ତି? ତାଙ୍କ ଦି ଗୋଡକୁ ଆଜ୍ଞା ଫାଡି ଦେବେ। ଆମର ଯୋଉ ହେମଦସ୍ତା ପୁଆ ଦେଖିଥିବେ, ସେ ପୁଆରେ ନେଇ ଏମିତି ଯୋଉ ଟଙ୍ଗ ଟଙ୍ଗ କରନ୍ତି, ମିମ୍ ଦେଖିଥିବେ, ଯୋଉ ଏମିତି କରନ୍ତି ଟଙ୍ଗ, ହେମଦସ୍ତା ପୁଆରେ ବାଡେଇବା କଥା ଯେ ତାଙ୍କୁ ଯୋଉ ଫେଭର ଦରକାର, ସେଇଠି ସେଇ ଫେଭରଟା ମିଳିବ। କିନ୍ତୁ ଏଠି ପ୍ରଶ୍ନ ହଉଛି ଯେ ଯଦି ବୈଜୟନ୍ତ ପଣ୍ଡାଙ୍କର ଓ ଟିଭିରେ ଇଏ ଖବରଟି ଆଜ୍ଞା ବାଜିଥିଲା, କଣ ପାଇଁ ବୈଜୟନ୍ତ ବାବୁ ସାମ୍ନାକୁ ଆସିନଥିଲେ ଝିଅଟିକୁ ନ୍ୟାୟ ଦବା ପାଇଁ? କାହିଁକି ଏବିଭିପି ତମ ଦଳର ସଂଗଠନ ବୋଲି ଆଜ୍ଞା ଏବେ ଏବିଭିପି ସିକ୍ୟୁରିଟି ଗାର୍ଡ ସାଜିଛି ଏମ୍ସ ରେ। ଯେତେବେଳେ କିଟ୍ ରେ ହଉଥିଲା, ସେ ଯାଇ ଗେଟ୍ ଭାଙ୍ଗୁଥିଲେ। କିନ୍ତୁ ଆଜ୍ଞା ଏମ୍ସ ରେ ଏବେ ଆଜ୍ଞା ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ଏବିଭିପି ର କାର୍ଯ୍ୟକର୍ତ୍ତା। କଣ ପାଇଁ ଆଜ୍ଞା? ଝିଅଟିର ନ୍ୟାୟ ପାଇଁ ବିଜୁ ଜନତା ଦଳ ଲଢିବନି? ଝିଅଟିର ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢିବନି? ଝିଅଟିକୁ ନ୍ୟାୟ ପାଇଁ ଆଜ୍ଞା ଆମ୍ ଆଦମୀ ପାର୍ଟି ଲଢିବନି? କେହି ଆଜ୍ଞା ଲଢିବେନି? ବିଭିନ୍ନ ସଂଗଠନ ଲଢିବେନି? ତମେ ଠିକା ନେଇଛ। ତମେ ବିରୋଧୀରେ ଥିଲା ବେଳେ ତମେ ବିରୋଧ କରିବ, ତମେ ଶାସନକୁ ଆସିଲା ପରେ ତମକୁ କେହି କହିବେନି। ତମେ ଘିଅରେ ଗାଧେଇଛ, କ୍ଷୀରରେ ଗାଧେଇଛ, ନାଇଁ? ଏ ଏବିଭିପି ସଂଗଠକ ମାନଙ୍କର ଏଇ ଯୋଉ ଚରିତ୍ର ସବୁ ଦେଖିଲା ପରେ ତାଙ୍କ ଚରିତ୍ର ଉପରେ ମୋର ସନ୍ଦେହ ଆସୁଛି ଯେ ସେମାନେ ଏଠି ସଂଶ୍ଳିଷ୍ଟ ନାହାନ୍ତି ତ? ଏଇ ଝିଅଟି ଯଦି ମରିଯାଏ, ସିମ୍ପାଥିରେ ଆଜ୍ଞା ବିଭିନ୍ନ ଜାଗାରେ ନିର୍ବାଚନ ଜିତିବେ। କାରଣ ଏଇଟା କଲେଜ ନିର୍ବାଚନକୁ ନେଇକି, ଛାତ୍ର ସଂସଦ ନିର୍ବାଚନକୁ ନେଇ ହେଇଛି ଏ ଯୋଉ ଘଟଣାଟି। ଏ ଘଟଣାକୁ ଓଟିଭି ଆଜ୍ଞା ଚାପି ଦଉଛି, ତା ସିଣ୍ଡିକେଟ ମାନେ ଚାପି ଦଉଛନ୍ତି। କୌଣସି ମିଡିଆ ହାଉସ ଏଇଟା ଦେଖଉନି। ଆଶ୍ଚର୍ଯ୍ୟର କଥା। ବୈଜୟନ୍ତ ପଣ୍ଡା ଖାଲି କିଟ୍ ବିଷୟରେ କହିବେ। କିଟ୍ ବିଷୟରେ କହିଲେ ଭୁକିବେ, କୁକୁର ଭଳିଆ ଭୁକିବେ। ତାଙ୍କ ରିପୋର୍ଟର ମାନେ କୁକୁର ଭଳିଆ ଭୁକିବେ, ତାଙ୍କ ଆଙ୍କର ମାନେ କୁକୁର ଭଳିଆ ଭୁକିବେ। କିନ୍ତୁ ଯେତେବେଳେ ଅନ୍ୟ କୌଣସି ମହାବିଦ୍ୟାଳୟ ହଉ, ସ୍ୱୟଂଶାସିତ ମହାବିଦ୍ୟାଳୟ ହଉ, ସେଠି କିଛି ଘଟିଲା, ସେଠି ଆଜ୍ଞା ଆଙ୍କର ଆଉ ମୁହଁ ଆଜ୍ଞା ସିଲେଇ ପଡିଯିବ, କାମ କରିବନି ବୁଦ୍ଧି। ସେଠି ଆଜ୍ଞା କହିପାରିବେନି, ସେଠି ଆଜ୍ଞା ସରକାରକୁ ଦୋଷ ଦେଇପାରିବେନି, ସେଠି ଆଜ୍ଞା କୌଣସି ନେତା ମନ୍ତ୍ରୀକୁ ଆଜ୍ଞା ଦୋଷ ଦେଇପାରିବେନି। ଏମାନେ ବା ମାନେ ଦଇତାପତି ସାଜିଛନ୍ତି। ବୈଜୟନ୍ତ ପଣ୍ଡା ହଉଛି ଭାରତୀୟ ଜନତା ପାର୍ଟିର ଦଇତାପତି। ସେଇଥିଲାଗି ସେ ଏବିଭିପି କୁ କ୍ଷମା କରିଦେଲା। ସେ ଯୋଉ ସେମାନେ ବି ଦୋଷ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର, ଫାଶୀ ପାଇବା ଦରକାର ସେମାନେ। କିନ୍ତୁ ଏ ବୈଜୟନ୍ତ ପଣ୍ଡାର ଓଟିଭି ଟାକୁ ବ୍ୟାନ୍ କରିବା ମଧ୍ୟ ଦରକାର। କାରଣ ୟା ଦେହରେ ତ ଖବର ବାଜୁଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ କଣ କରିବ? ତାକୁ ଓଟିଭି ର କାମ ହେଲା ଖବର ବଜେଇବା। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର କାମ କଣ? ଏମପି ଯେତେବେଳେ ହେଇଛନ୍ତି, ସେ ଆସିବେ, ବିଭିନ୍ନ ଏରିଆରେ ସେ ନ୍ୟାୟ ଦେବେ ଲୋକଙ୍କୁ। ସେ ରାଷ୍ଟ୍ରୀୟ କଣ ଗୋଟେ ପୋଷ୍ଟରେ ଅଛନ୍ତି ବା, ଉପାଧ୍ୟକ୍ଷ ନା କଣ? ଛି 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 ଛି, ମୁହଁରେ ବୈଜୟନ୍ତ ପଣ୍ଡା ଲଜ୍ଜା ନାହିଁ, ଥୁ।